କ'ଣ ହେବ ଭରତପୁର ଘଟଣାର ଭାଗ୍ୟ, କେମିତି ହେବ ଘଟଣାର ତଦନ୍ତ, ନା ଅଛନ୍ତି କେହି ନିରପେକ୍ଷ ସାକ୍ଷୀ, ନା ରହିଛି ବଳିଷ୍ଠ ପ୍ରମାଣ। 14 ତାରିଖ ରାତିରେ ଥାନାରେ କ'ଣ ଘଟିଲା ତାର ସତ୍ୟତା ଏବେ ଯାଏ ସାମ୍ନାକୁ ଆସିନି। କେବଳ ପୀଡ଼ିତାଙ୍କ ଚରିତ୍ର ସଂହାର କରୁଥିବା ଭିଡ଼ିଓ ଭାଇରାଲ ହେଉଛି। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ମେଜର ଓ ପୀଡ଼ିତାଙ୍କ ନାଁ କୌଣସି ଗଣମାଧ୍ୟମରେ ପ୍ରକାଶ କରାଯିବନି। ଘୁରି ବୁଲୁଥିବା ଭାଇରାଲ ଭିଡ଼ିଓ ଉପରେ ମଧ୍ୟ କଟକଣା ପାଇଁ ନିର୍ଦ୍ଦେଶ ରହିଛି, ତଥାପି ଏଥିରେ ଲାଗିପାରିନି ରୋକ। ଶନିବାର ରାତିରେ ଭରତପୁର ଥାନା ଭିତରେ କ'ଣ ଘଟିଲା? ମୋବାଇଲରେ ନିଜେ ପୀଡ଼ିତା ସୁଟ୍ କରିଥିବା ଭିଡ଼ିଓ ଗଲା କୁଆଡ଼େ? ବିଳମ୍ବିତ ରାତିରେ ବିଚ୍ ରାସ୍ତାରେ ରୋଡ୍ ରୋମିଓଙ୍କ ଅସଦାଚରଣ ଓ ଆକ୍ରମଣର ଶିକାର ହୋଇ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତୁରନ୍ତ ସହାୟତା ବଦଳରେ ପୋଲିସ ମାଗିଥିଲା ଲିଖିତ ଅଭିଯୋଗ। ତା ଭିତରେ କ'ଣ ଏଭଳି ଘଟିଲା? ଅଭିଯୋଗ ପାଇଁ ଥାନାକୁ ଆସିଥିବା ପୀଡ଼ିତା ଓ ମେଜରକୁ ପାଲଟା ଅଭିଯୁକ୍ତ ସଜାଇଥିଲା ପୋଲିସ। ଗିରଫ କରି ପୀଡ଼ିତାଙ୍କୁ କରିଥିଲା କୋର୍ଟ ଚାଲାଣ, ସେସବୁ ବର୍ତ୍ତମାନ ରହସ୍ୟମୟ। ସେପଟେ ଘଟଣାରେ ନିଲମ୍ବିତ ପୋଲିସ ଅଧିକାରୀଙ୍କ ସପକ୍ଷରେ ମେଳି କରିଥିବା ପୋଲିସ କର୍ମଚାରୀଙ୍କ ପଛରେ କିଏ, କାହା ନିର୍ଦ୍ଦେଶରେ ଏକାଠି ହୋଇଥିଲେ ପୋଲିସ କର୍ମଚାରୀ, ତା ଉପରୁ ମଧ୍ୟ ଏବେ ଯାଏ ପରଦା ହଟିନି। ସେପଟେ ଆଜି ଘଟଣାସ୍ଥଳରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ମେଜର ଓ ପୀଡ଼ିତାଙ୍କୁ ନେଇ ଚନ୍ଦକା ଥାନା ସୁନ୍ଦରପୁର କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା ଟିମ୍। ସେଦିନ ରାତିରେ କ'ଣ ଘଟିଥିଲା, କେଉଁଠି ରୋଡ୍ ରୋମିଓଙ୍କ ସହ ବଚସା ହୋଇଥିଲା, ସବୁକିଛି ତଦନ୍ତକାରୀ ଅଧିକାରୀଙ୍କୁ ଦେଖାଇଥିଲେ ପୀଡ଼ିତା। 360 ଡିଗ୍ରୀ କ୍ୟାମେରାରେ ଏସବୁର ଭିଡ଼ିଓଗ୍ରାଫି କରିଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା। Thank you.